ଜୁହାର ମହେଶ ତ ଆଜି ବି ଗୋଟେ ଟପିକ୍ଟେ ନୂଆ ଟପିକ୍ଟେ ବନାହେଇଛେ ତାମାନେ ଯେନ୍ ଆମର ସୋସିଆଲ ମିଡ଼ିଆରେ ଯେନ୍ ଗୁଜବ ମାନେ ଯେନ୍ ଫେଲୁଛେ ତାମାନେ ଯେନ୍ ଇଣ୍ଟରନେଟ୍ରେ ଯେନ୍ ଭଣି ଦଉଛନ୍ ଯେନ୍ ଠକି ଭଣି ଦଉଛନ୍ ସେଟାକେ ଲୋକ କେନ୍ତାରେ ଭକୁଆ ବନଉଛନ୍ ଯେ ତ ମୁଇଁ ଆଦି ତ ନେଇ ପାଇବାର ଭାଇ ସେ ଜିନିଷ ମାନକେ ନେଇକରି ଆଜି ଭିଡ଼ିଓଟେ ମୁଇଁ ଇଟା ବନଉଛେ ତାମାନେ ଲୋକ ଟିକେ ସଚେତନ ହେବେ ତାମାନେ ୟୁଟ୍ୟୁବ୍ ଦେଖି ଦଉଛନ୍ ଯେନ୍ ୟୁଟ୍ୟୁବ୍ରେ ଯେନ୍ ଭଣା ଭଣି ଧନ୍ଦା ଚାଲିଛି ଯେନ୍ ବହୁତଟେ ଭଣୁଛନ୍ କି ନି ୟୁଟ୍ୟୁବ୍ରେ ବହୁତ ଲୋକ ସତରି କହିବା ତାମାନେ ତାମାନେ ଠକି ଦଉଛନ୍ ତାମାନେ ଠକାମି ଗୋଟେ ହେଉଛି ତ ସେ ଜିନିଷ ଉପରେ ଆମେ ଆଜି ପର୍ଦାଫାଶ କର୍ମା ତ କେନ୍ତା ଜିନିଷ ମାନକେ ବିଶ୍ୱାସ କରବାର୍ କଥା ଆର୍ କେନ୍ତା ଜିନିଷ ମାନକେ ବିଶ୍ୱାସ ନାଇଁ କରବାର୍ କଥା ଯେ ଜନସାଧାରଣ ମାନଙ୍କର ତାମାନେ ହେତେ ବି ଜ୍ଞାନ ନିନ ତାମାନେ ସେମାନେ ବେଫାଲତୁ ଜିନିଷ ମାନକେ ତାମାନେ ଆଗ ଯାଉଛନ୍ ଆର୍ ସେ ଜିନିଷ ମାନେ କରୁଛନ୍ ସେଟା ଗୋଟେ ଭାଇରାଲ ହେଇଗଲା ମାନେ ମଝିରେ ଗୋଟେ ହେଇଥିଲା ତୁଳସୀ ପତ୍ର 7-8ଟା କମ୍ ଆରେ ଭାଇ ଏଇଟା କେନ୍ତା ଟାଇପ୍ର ଏଇଟା ତାମାନେ କିଏ ଗୋଟେ ଏଇଟା ତାମାନେ କେନ୍ତା ଲୋକ ଏଇଟା ତାମାନେ କେନ୍ତା ମେଣ୍ଟାଲିଟିର ଲୋକମାନେ ଏଇ ଜିନିଷ ମାନକେ ତାମାନେ ସେୟାର କରୁଛନ୍ ପଠାଉଛନ୍ ଯେ ସେମାନକେ ବି ମୁଇଁ ଧନ୍ୟବାଦ ଦଉଛେ ତାମାନେ ଇ ଜିନିଷ ମାନେ ପୁରା ଘେଟିଆ ଜିନିଷ ମାନେ ଏଇ ଜିନିଷ ମାନେ ପୁରା ଖରାପ ଜିନିଷ ମାନେ ହେଲା ସୋସିଆଲ ମିଡ଼ିଆରେ ଏନ୍ତା ତାମାନେ ଲୋକ ଗାଁଗହଳି ଲୋକ ଯହ ତାମାନେ ଇହାଦେ ୟୁଜ୍ କରୁଛନ୍ ଜିଓ ସେମାନଙ୍କର ବୁଦ୍ଧି ସୁଦ୍ଧି ନି ହେବାର୍ ତାହେଲେ ବୁଢ଼ାମାନେ ସେମାନେ ତାମାନେ ତାଙ୍କର ହିସାବରେ ଆଦେ ଏବେ ଦିନେ ମୁଇଁ ଦେଖୁଥିଲି ଗୋଟେ ବୁଢ଼ାଟେ ତାର ରାଶିଫଳ ଦେଖୁଥିଲା ଯେ 3 ମାସର ଆଗ ରାଶିଫଳ ଦେଖୁଛି ଆର୍ ଖୁସି ହେଉଛି ଔଷଧ ହେଉଛି ମୋଟା ଭଲ ଅଛି ବୋଲି ସେ ନି ଜାଣବାର୍ ଏଇଟା ୟୁଟ୍ୟୁବ୍ ତାମାନେ 5 ବର୍ଷର ଆଗଟା ବି ଇନେ ତାମାନେ ଅପଲୋଡ଼ ହେଇଥିସି ଆର୍ ଇନେ ଦେଖସନ୍ ବୋଲି ତ ହେନ୍ତା ମୁଇଁ କହୁଛେ ଆର୍ ଥରେ ଯେ ଆମର ଗାଁ ଜଣେ ତାମାନେ ହେନ୍ତା 2000 ଟଙ୍କା ବନ୍ଦ ହେଇଯିବା ବୋଲିକରି କିଏ ଗୋଟେ ଫେକ୍ଟଟା ଛାଡ଼ି ଦେଇଥିଲା ୟୁଟ୍ୟୁବ୍ରେ ଯେ ସେ ସିଧା ଯାଇଛେ ବ୍ୟାଙ୍କକେ ଆର୍ 2000 ଟଙ୍କା ମାନେ ଭଞ୍ଜାବାର ମୁଢ଼େ ଅଛି ସେ ବ୍ୟାଙ୍କ ବାଲେ ହୁଡ଼ିଲେ ସେ ତାକେ ମୁଁ ଫେଚକେ କରି ଆଲା ତ ମୁଇଁ କହିବାର୍କେ ଚାହୁଁଛେ ଯେ ଇ ଜିନିଷ ମାନଙ୍କର ତୁ ବଞ୍ଚ ମୁଇଁ ମେନଲି କହିମି ଆମର ବଡ଼ ଲୋକମାନକେ ସେମାନେ ଜହ ଇତି ଘାଣ୍ଟି ହେଉଛନ୍ ତାମାନେ ସେମାନେ ତାମାନେ ଏଥିରେ ଜହ ବେଶୀ ତାମାନେ ଏଥିରେ ଏଇଟା ହେଉଛନ୍ ଏମାନେ ବେଶୀ ଟାର୍ଗେଟ୍ ହେଉଛନ୍ ତାମାନେ ଏମାନକେ ସବେ ଟାର୍ଗେଟ୍ କରୁଛନ୍ ହେଥିର୍ ଲାଗି ଆର୍ ହେନ୍ତା ଜିନିଷ ମାନେ ମୁଇଁ ଦେଖୁଛେ ଯେ ଜହ ଭାଇରାଲ ହେଉଛି ତ ମୁଇଁ ଏତ୍କି କହିବାର୍କେ ଚାହୁଁଛେ ଯେ ହେ ଜିନିଷ ମାନଙ୍କର ତୁ ବଞ୍ଚ 4ଟା ତୁଳସୀ ପତ୍ର ଖାଇଦେଲା କାଣା ହେଇଯାସି ତାପରେ ମଝିରେ ଫିର୍ ଆର୍ ଗୋଟେ କାଣା ଗୋଟେ ହେଇଥିଲା ନ ତାମାନେ ଆର୍ ଗୋଟେ ଗୁଜବ ହେଲା ତାମାନେ ଘର ମାନକେ ଓମ୍ ଲେଖ ସେଟା ତ ଆଗରୁ ଆର୍ ମଝିରେ ନଡ଼ିଆ ପିଠ ବୋଇଲେ ବତି ଜଲ ବୋଇଲେ ଇଏ କାଣା ଏଇଟା ତାମାନେ ଇ ଜିନିଷ ମାନକେ ତାମାନେ ବନ୍ଦ କରବାର ଅଛି ନେଟ୍ରେ ଏନ୍ତା ଜିନିଷ ମାନେ ନିକେ ଯୁବ ପିଢ଼ି ମାନକେ ବି ମୁଇଁ କହିବାର୍କେ ଚାହୁଁଛେ ଇ ଜିନିଷ ମାନେ କେବେ ବି ତାମାନେ ଫରୱାର୍ଡ଼ ନି କରବ କାହାକେ ହେଲା ଏଇଟା ମାନେ ତାମାନେ ଗୋଟେ କ୍ରାଇମ୍ ବି ଇ ଜିନିଷ ମାନଙ୍କ ଲାଗି ଲୋକର ବହୁତ ନୁକସାନ ହେଉଛି ଫେକ୍ ମେସେଜ ଫେକ୍ ଭିଡ଼ିଓ ମାନେ ଯେନ୍ ବନେଇ ଦଉଛ या केन्ता मेंटालिटीर लोक बनौछन तो भगवान जाने भाई हमें सेते नहीं जान पाता एंता भी ठका भड़ा हेसी बोली मुई नहीं जानते इंटरनेट वाला लोग बुझुछन इंटरनेट नेट बोलछन हमर गाँव लोग नेट सेति उड़ी आउछे आर जेनटा उड़ी आउछे सेटा सत बोलछन पूरा तो एंता गुजब माने नहीं फैलो भाई माने एटा माने पूरा खराब जिनिस है लोग बुझबान नहीं लोग पूरा बेड़ा अछन ताल से माने ता माने ताकर बेड़ा नहीं से माने भी ठीक बुझीछ से माने तामाने टिके तामाने धार्मिक हिसाब तामाने सेमानकर गुण टिका होचे से माने सेटा के पूरा सत बोली कर भाबी नउछन तामाने भगवान नारे ठकले जोने सत नहीं बोली के भगवान को नारे जोने 7टा तुलसी पत्र खाई दियो कोरोना बेमार छाड़ी जीवा ई एंता धंदा माने ई जिनिस माने केन इटा माने सत हेसी कहत मते टिके कहला तो एंता जिनिस मानकर तो मुई बड़ लोक मानके भी कहछन टिके बाँचिबे आरो सब पिला माने भी एंता जिनिस मान के फॉरवर्ड के भानी करबो कहा गली इटा माने पूरा बहुत क्षतिकारक जिनिस बने इटा हला तो आजिर वीडियो इटा न ई टॉपिक के मैं कहमी बोली भाबुतनी ई टॉपिक में कवर करमी बोली भाबुतनी तो एतकी यार कणा तो वीडियो एतकी यार वीडियो जदर भल लाइक छबे लाइक शेयर कमेंट बाध्य करो और सब्सक्राइब और बेल आइकन के निश्चय दबो एंता वीडियो माने फिर आबा फिर देखो तो भेट पड़ा मोर नेक्स्ट वीडियो रे तो से बेल तक जुहार जय कौशल कौशल माटिर छुआ आमे जय माँ संगली।